Money is brighter than sunshine and sweeter than honey. So ଏଇଠି ଆମେମାନେ ମରି ପଡ଼ିକି ଖାତା ଦେଖି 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 ଥକି ଗଲୁଣି। ଖାତା ଦେଖି ସାରିଲା ପରେ କ'ଣ ପାଇଁ ନା ଦଶହରା ଛୁଟି ବି ହେବାର ଅଛି ନା, ସୋ ସମସ୍ତଙ୍କୁ ଘରକୁ ଯିବାର ଅଛି। ସୋ ଖାତା ଦେଖି ସାରିଲା ପରେ ଥକି ଗଲା ପରେ ଆମ ଏକ୍ଜାମିନେସନ୍ ଡିପାର୍ଟମେଣ୍ଟ ତରଫରୁ ଲଞ୍ଚର ସୁବିଧା କରାଯାଇଥିଲା। ଭାତ ଡାଲି ଏଭ୍ରିଥିଙ୍ଗ ସବୁ ଖାଇ ସାରିଲା ପରେ ପୁଣି ଥରେ ସବୁ କାମ ସାରି ସାରିଲା ପରେ ରେଷ୍ଟ, ତାପରେ ମୁଁ ବାହାରି ପଡ଼ିଲି ମୋ ଘରକୁ ଯିବା ପାଇଁ। ତାପରେ ମୁଁ ଆସିକି ପହଞ୍ଚିଗଲି 11:30ରେ, ରାତି 11:30ରେ ଆସିକି ଜଷ୍ଟ ଖାଇକି ଶୋଇଛୁ। ଜଣେ ଗାଁର ଦାଦା ଆସିକି ଡାକିଲେ ବାବାଙ୍କୁ କି 2 ଜଣ ଷଣ୍ଢ 2 ଜଣ ଝଗଡ଼ା ଲଗେଇକିନା ଗୋଟେ ପରିତ୍ୟକ୍ତ ପୋଖରୀ ଭିତରେ ପଡ଼ିଯାଇଛନ୍ତି। ସୋ ତାପରେ ମୁଁ NDRF ବାଲାଙ୍କୁ କଲ୍ କଲି ଆଉ ସେ ଆସିଲେ।